ଆଜି ଡିସେମ୍ବର ମାସ 29 ତାରିଖ ସୋମବାର। ଆଜିର ପାଣିପାଗ ଅପଡେଟ୍। କୁହୁଡ଼ିକୁ ନେଇ ଆଗାମୀ 5 ଦିନ ପାଇଁ କେତେକ ଜିଲ୍ଲାକୁ ଚେତାବନୀ। ଘନ କୁହୁଡ଼ିକୁ ନେଇ ଆଗାମୀ 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 3 ଦିନ ଅର୍ଥାତ୍ 31 ତାରିଖ ସକାଳେ ସୁଦ୍ଧା ଘନ କୁହୁଡ଼ିକୁ ନେଇ ରାଜ୍ୟରେ କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ 2 ଦିନ କେତେକ ଜିଲ୍ଲାରେ ଘନ କୁହୁଡ଼ିରୁ ଅତି ଘନ କୁହୁଡ଼ିକୁ ନେଇ ଚେତାବନୀ ରହିଛି। ଘନ କୁହୁଡ଼ିକୁ ନେଇ ଆଗାମୀ 24 ଘଣ୍ଟା ଅର୍ଥାତ୍ 29 ତାରିଖ ସକାଳ ପର୍ଯ୍ୟନ୍ତ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି। ଏହିସବୁ ସ୍ଥାନରେ କୁହୁଡ଼ିର ଦୃଶ୍ୟମାନତା ଦୂରତା 50 ମିଟରରୁ 200 ମିଟର ମଧ୍ୟରେ ରହିପାରେ। ସେହିପରି ଘନ କୁହୁଡ଼ିକୁ ନେଇ 29 ତାରିଖ ସକାଳ ଠାରୁ 30 ତାରିଖ ସକାଳ ପର୍ଯ୍ୟନ୍ତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି। ଏହିସବୁ ସ୍ଥାନରେ କୁହୁଡ଼ିର ଦୃଶ୍ୟମାନତା ଦୂରତା 50 ମିଟରରୁ 200 ମିଟର ମଧ୍ୟରେ ରହିପାରେ। ସେହିପରି ଘନ କୁହୁଡ଼ିକୁ ନେଇ 30 ତାରିଖ ସକାଳ ଠାରୁ 31 ତାରିଖ ସକାଳ ପର୍ଯ୍ୟନ୍ତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି। ଏହିସବୁ ସ୍ଥାନରେ କୁହୁଡ଼ିର ଦୃଶ୍ୟମାନ ଦୂରତା 50 ମିଟରରୁ 200 ମିଟର ମଧ୍ୟରେ ରହିପାରେ। ଅନୁରୂପ ଭାବେ ଘନ କୁହୁଡ଼ିରୁ ଅତି ଘନ କୁହୁଡ଼ିକୁ ନେଇ 31 ତାରିଖ ସକାଳ ଠାରୁ ଜାନୁଆରୀ 1 ତାରିଖ ସକାଳ ପର୍ଯ୍ୟନ୍ତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ। ଏହିସବୁ ସ୍ଥାନରେ କୁହୁଡ଼ିର ଦୃଶ୍ୟମାନ ଦୂରତା ଠାରୁ 200 ମିଟର ମଧ୍ୟରେ ରହିପାରେ।